ମାନେ ଷ୍ଟାର୍ଟ ହେଇଗଲା ଆମର ଖାଇବା ଶୁଖୁଆ ବୋରେଇ ଶୁଖୁଆକୁ ଡାଲି ତା ସାଙ୍ଗରେ ଆଚାର ଆମର ଯେଉଁ ଲଙ୍କା ଆଉ ପିଆଜ ନୀତିଦିନି ଆଉ ମିଲୁ ତାର କ'ଣ ବାହାର କରୁଛି ଏଠି ମିଲୁର ଷ୍ଟାର୍ଟ ହେଇନି ପର୍ଯ୍ୟନ୍ତ ଆମର ଷ୍ଟାର୍ଟ କରିବା ଆମର ଆଜି ଭାରି ପ୍ରିୟ ଜିନିଷ ହେଇଛି ଶୁଖୁଆ ଗାଁ ଶୁଖୁଆଟା ହେଇଛି ମିଲୁ ନେଇକି ଆଇଥିଲା ଆଉ ନିକ ପସନ୍ଦ ମିଲୁ ଖାଏନା ଶୁଖୁଆ ମୁଁ ନେଇକି ଆଜି ମୁଁ ଖାଏନା ଓ କ'ଣ ଲାଗୁଛି ଶୁଖୁଆ ତ ମୁଁ ଭଲ କରିପାରିଲା ଆଜି ମୁଁ କରିଛି ଭଲ ଲାଗୁନି ସେଥିପାଇଁ ପୁରା ନିର୍ମଳ କଥା ଅଲଗା ପାଇଲା ନିର୍ମଳ ଭାତ କରିଦେବି ଭାତ ସାଇଡ଼ କରିଦେବା ଖାଦ୍ୟ ରାତିର ଆରମ୍ଭ କରିବା ଆପଣମାନେ ତ ଟିକେ ଭିଡ଼ିଓ ଦେଖିକି ଲାଇକ୍ କରୁନାହାନ୍ତି ଆଉ ଭିଡ଼ିଓ ଆମେ ଏତେ ପରିଶ୍ରମ ବନାଉଛୁ ଆପଣମାନଙ୍କ ପାଇଁ ଆପଣ ଟିକେ ଲାଇକ୍ କରୁନାହାନ୍ତି ଆଉ ଚାଲ ଆପଣ ଟିକେ ଭଗବାନ ଲାଇକ୍ କରିବେ